ହାଏ, ହ୍ୟାଲୋ, ନମସ୍ତେ। Welcome to my new mini vlog. ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍। ଦେଖନ୍ତୁ, ସକାଳୁ ଗାଧେଇ ପାଧେଇ ଆସିକି ମୁଁ ପ୍ରଥମେ ଠାକୁରଙ୍କୁ ପୂଜା କରିଦେଇଥିଲି। ପ୍ରଥମେ ଠାକୁରଙ୍କ ନମସ୍କାର ନେଇକି ମୁଁ ମୋର ଫାଷ୍ଟ ମିନି ବ୍ଲଗ୍ ଷ୍ଟାର୍ଟ କରୁଛି। ମୋତେ ଜଣା ନାହିଁ କ'ଣ କେମିତି ମିନି ବ୍ଲଗ୍ ତିଆରି କରନ୍ତି। ତାପରେ ପୁଅକୁ ଫ୍ରେଶ୍ କରିକି, ତାକୁ ଗାଧେଇ ପାଧେଇ ଦେଇକି ଭଲ ଭାବରେ ସେ ଟିକେ ଖେଳୁଥିଲା ମୋ ସାଙ୍ଗରେ। ସେ ଏମିତି ଝୁଲି ଖେଳିବାକୁ ବହୁତ ଭଲ ପାଏ। ଦେଖନ୍ତୁ, କେତେ ଆକ୍ଟିଭ୍ ହେଉଛି। ଆଉ ଏଇଟା ବି ମୁଁ ଯଦି ତାକୁ ନ ଝୁଲେଇବି ବି, ତା ନିଜେ ନିଜେ ସିଏ ତାର ଝୁଲୁଥିବ। ସେ ଏମିତି ଝୁଲି ଝୁଲି ତାର ଏମିତି ଅଭ୍ୟାସ ହେଇଗଲାଣି ଯେ ସେ ନ ତାକୁ ଯଦି ସେମିତି ବି କୋଡ଼ରେ ବସାଯାଏ, ସେ ମାନେ ନିଜେ ନିଜେ ହିଁ ଝୁଲୁଥିବ। ଆଉ ଏହିପରି ଝୁଲେଇବା ବି ପିଲାଙ୍କ ପାଇଁ ଭଲ। ଆଉ ପିଲାଙ୍କର ଡାଇଜେସନ୍ ଠିକ୍ ରହିବ ଆଉ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବ ନାହିଁ। ଯଦି କେହି ନ୍ୟୁ ମମ୍ ଥିବେ ତ ମୋତେ କମେଣ୍ଟ ମାଧ୍ୟମରେ କହିବେ, ଏଇଟା କେତେ ଦୂର ଠିକ୍ କି ଭୁଲ, ପିଲାଙ୍କୁ ଏମିତି ଝୁଲେଇବା। ମୁଁ ଯେତିକି ଜାଣିଛି, ପିଲାଙ୍କୁ ଏପରି ଭାବରେ ଝୁଲେଇବା ତାଙ୍କୁ ବି ଭଲ ଲାଗେ ଆଉ ସେମାନେ ବି ଆକ୍ଟିଭ୍ ରୁହନ୍ତି। ତ ଦେଖନ୍ତୁ, ଆମ ମା ପୁଅଙ୍କର ତ ଡ୍ୟୁଟି ସରିଗଲା। ଏବେ ଯିବା ଆମର ରୋଷେଇ ଘରକୁ। ମୋ ପୁଅକୁ ଦେଖ। ଆଜି କରିବା ବନ୍ଧାକୋବି ଆଉ କାବୁଲ ଚଣା ନୁହେଁ, ସୋଲା ଯାଇ ପକେଇକି ଗୋଟେ ତରକାରୀଟିଏ କରିବା। ତେଲ ଗରମ ହେଲା ପରେ ତେଲରେ ଟିକେ ଚିନି ଦେଇଦେବା। ଚିନି ଟିକେ କଲର୍ ଆସିଗଲା ପରେ ତା ଦେହରେ ମୁଁ ଟିକେ ପଞ୍ଚ ଫୁଟଣରେ ଟିକେ ଗରମ ମସଲା ଆଉ ଗୁଜୁରାତି ଆଉ ଗୋଟେ ଚକ୍ର ଫୁଲ ଆଉ ଏତିକି ପକାଇ ଦେଇଥିଲି। ତା ଦେହରେ ପିଆଜ ଦେଇକି ଟିକେ ଜାରି ଦେଇଥିଲି। ଏପଟ ସେପଟ କରି ତାକୁ ଟିକେ ଜାରି ଦେଇଥିଲି। ସେଥିରେ ଆମେ ଦେଇଦେବା ପିଆଜ, ରସୁଣ ଆଉ ଅଦା। ମୁଁ ମୋର ଛୋଟ ପିଲାଟେ, ଝିଅଟେ ଅଛି। ମୁଁ ଲଙ୍କା ମୋର ଗୋଟିଏ, ମୁଁ ଲଙ୍କା ଗୁଣ୍ଡ ପକାଏନି, ହାଲକା ଲଙ୍କା ବାଟିଦିଏ। ତ ମୁଁ ସେଇଥିରେ ହିଁ ଲଙ୍କା ବାଟି ଦେଇଥିଲି। ଏଥିରେ ଦେଇଦେଲି ହଳଦୀ ଆଉ ଲୁଣ। ତା ଦେହରେ ଟମାଟର ପକାଇକି ଟିକେ ଜାରି ଦେଇଥିଲି। ଟମାଟର ପକାଇକି ଜାରି ଦେଲା ପରେ ସେଥିରେ ଦେଇ ଦେଇଥିଲି ସବଜି ମସଲା ଟିକେ ଦେଇ ଦେଇଥିଲି। କିଛି ନାହିଁ, ଏମିତି ହାଲକାରେ ବି କଲେ ବି, ହାଲକା ମସଲା ଦେଇକି ଏମିତି ଥରେ କରିକି ଦେଖନ୍ତୁ, ବହୁତ ଭଲ ଲାଗେ। ମୁଁ ବନ୍ଧାକୋବି ଆଉ ଆଳୁକୁ ଟିକେ ସିଝେଇ ଦେଇଥିଲି। ଟିକେ ତେଲରେ ଟିକେ ସନ୍ତୁଳି ଦେଇଥିଲି। ସନ୍ତୁଳି ଦେବା ପରେ ତା ଦେହରେ ସେ ମସଲାରେ ପକାଇକି ଜାରି ଦେଇଥିଲି। ତାପରେ ସୋଲା ଯାଇ ଟିକେ ଗୋଟିଏ ସିଟି ଦେଇ ଦେଇଥିଲି। ସେଥିରେ ପକାଇକି ଟିକେ ଭଲକିନି କଷେଇ ନେଲି। କଷେଇ ନେଲି। ତା ଦେହରେ ଏଥିରେ ଜମା ପାଣି ବି ଦେବେନି। ପାଣି ଜମା ମୁଁ ଦେଇନଥିଲି। ସେମିତିରେ ସେଇଥିରେ କୋବିରୁ ହିଁ ସଫିସିଏଣ୍ଟ ପାଣି ବାହାରେ। ଦେଖନ୍ତୁ, ଏଥିରେ ହେଇଗଲା ଆମର ତରକାରୀ। ସେଥିରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଆମର ହେଇଗଲା ବନ୍ଧାକୋବି। ବନ୍ଧାକୋବିକି ଥରେ ଏପରି କରି ଖାଆନ୍ତୁ, ଦେଖିବ ବହୁତ ସ୍ୱାଦିଷ୍ଟ।